ଏଇ ଉଶ୍ଳେଷ୍ଟା କିଏ? ମୋ ଠାରୁ ଶୁଣନ୍ତୁ ମିଷ୍ଟର ଦେବରାଜ, ମୁଁ ହଉଛି ଆପଣଙ୍କ ବୋହୁଙ୍କର ନେକ୍ସଟ ଲାଇଫ ପାର୍ଟନର। ବିଟ ଆଉ ଜଣଙ୍କ ଘରକୁ ଆସି ସ୍ୱାମୀ ଶ୍ୱଶୁରଙ୍କ ସାମ୍ନାରେ ଏମିତି କଥା କହିବାକୁ ସାହସ କରିପାରିଲ କେମିତି? ଗୋଟେ ପର ସ୍ତ୍ରୀ କି ନାହିଁ ଏତେ ସ୍ୱପ୍ନ ଦେଖିପାରିଲ କେମିତି? ଆଉ ସେମିତି ସ୍ୱପ୍ନ ଦେଖିଛୁ ମୁଁ ଆଉ ଆପଣଙ୍କ ବୋହୁ? ଓ ଏ ଲୋକଟା କଣ ଏମିତି କବି ଚାଲିଛି? ସେଟା କିଛି ଭୁଲ କହୁନାହାନ୍ତି। ଜଣେ ପଙ୍ଗୁ ଅଥର୍ବ ପାଖରେ ପଡି ରହିବା ଅପେକ୍ଷା କିଏ ବା ଚାହିଁନି ତା ଭବିଷ୍ୟତକୁ ନେଇ ରଙ୍ଗୀନ ସ୍ୱପ୍ନ ଦେଖିବାକୁ? ନାଇଁ ବୋହୁ ନାଇଁ, ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲା ପରେ ଆଉ ପର ପୁରୁଷର ସ୍ୱପ୍ନ ଦେଖିବା ପାପ, ମହାପାପ। ପାପ ସମୁଦ୍ରରେ ଗାଧେଇବି ପଛେ, ହେଲେ ମୁଁ ମୋ ଇଚ୍ଛାକୁ ପୁରା କରିବି। ମା, ମୁଁ ତୋ ବାପା ବଦଳରେ ବାପା, ମୁଁ ତତେ ଆକଟ କରିବି, ତୋ ମନରେ ଲଗାମ ଲଗାଇ ମୁଁ ତତେ ଅଟକେଇ ରଖିବି।